ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ଏଥିରେ ଯାହା ବି ନ୍ୟୁଜ୍ ଦେଉଛୁ ତ ଆମର ସେଇଟା ପର୍ସନାଲ୍ କିଛି ଆପଣଙ୍କ ପାଇଁ ମେସେଜ୍ ନୁହଁ। ସେଇଟା ଆପଣ କହିପାରିବେ କି ନ୍ୟୁଜ୍ ଆମେ ଦେବା ପାଇଁ ଚେଷ୍ଟା କରୁଛୁ, ସଠିକ୍ ନ୍ୟୁଜ୍ ଦେବା ପାଇଁ ଚେଷ୍ଟା କରୁଛୁ ଆମେ, ଠିକ୍। ଆମର ପର୍ସନାଲ୍ ମତ ନୁହେଁ, ଓକେ। ବାକି ଆସନ୍ତୁ, ତ ଆଜି ଯେଉଁ ସୁପ୍ରିମକୋର୍ଟକୁ ଯାଇଥିଲା ମୁକେଶ, କାରଣ ସେ ଯେଉଁ ତା'ର ମର୍ସି ପିଟିସନ୍ ରାଷ୍ଟ୍ରପତି ମହୋଦୟ ଖାରଜ କରିଦେଇଥିଲେ, ଖାରଜ ମାନେ ବାତିଲ କରିଦେଇଥିଲେ, ସେ ତାକୁ ସେ ଚ୍ୟାଲେଞ୍ଜ କରିଛି କେଉଁଠି ନା ସୁପ୍ରିମକୋର୍ଟରେ। କାହିଁକି ନା ତା କହିବା ଅନୁସାରେ ତ ଆମର ଆର୍ଟିକିଲ୍ 32 ଅଛି, ରିଟ୍ ଜାରି କରାହେଇପାରିବ, ମାନେ ସୁପ୍ରିମକୋର୍ଟ କାହାକୁ ବି ଡକେଇ ପାରିବ ଯଦି କୌଣସି ଲୋକ ଏଗେନଷ୍ଟରେ କିଛି ଭୁଲ କାମ ହେଇଥାଏ, ସୁପ୍ରିମକୋର୍ଟ ରିଟ୍ ଇସ୍ୟୁ ଜାରି କରିପାରିବ। ଓକେ, ଏଇଠି ମୁକେଶ କ'ଣ କହୁଛି ନା, ମୁକେଶ କହୁଛି ଆର୍ଟିକିଲ୍ 21 ଅଫ୍ ଦ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଭାରତ ସମ୍ବିଧାନରେ ଆର୍ଟିକିଲ୍ 21 କ'ଣ କହୁଛି ନା, ଲାଇଫ୍ ପ୍ରତି କାହାର ଆମେ ନେଇପାରିବା ନାହିଁ। ଓକେ, ଫ୍ରିଡ଼ମ୍ ଅଫ୍ ଲାଇଫ୍, ଲାଇଫ୍ ସମସ୍ତଙ୍କୁ ବଞ୍ଚିବା ଦରକାର। ବଟ୍ ଅଲଗା ଆର୍ଟିକିଲ୍ରେ ବି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ରେ ଏ ଜିନିଷ ବି ଲେଖା ହେଇଛି କି ରେୟାରେଷ୍ଟ ରେୟାର କେସ୍ରେ, ତେଣୁ ଅତି ରେୟାର କେସ୍ରେ ଆମେ ଏ ଜିନିଷ କରିପାରିବା। ଓକେ, ବଟ୍ ଏଇଟା ବି ରେୟାରେଷ୍ଟ ରେୟାର କେସ୍ ହେଉଛି ଦିଲ୍ଲୀ କେସ୍ଟା, ତ ସେଇଥିପାଇଁ ପ୍ରେସିଡେଣ୍ଟ ସେଥିରେ ମର୍ସି ପିଟିସନ୍ରେ କ୍ୟାନ୍ସଲ୍ କରିଥିଲେ। ତ ସେଇଥିପାଇଁ ମୁକେଶ କ'ଣ କରୁଛି ଏବେ ନା, ସେ ସୁପ୍ରିମକୋର୍ଟ ଯାଇଛି, କାରଣ କାହିଁକି ଗଲା ତା କହିବା ଅନୁସାରେ, ତ ଯେଉଁ ଜେଲ୍ ଯେଉଁ ସେ ଥିଲା ସେ ଜେଲ୍ରେ ତାଙ୍କୁ ସବୁ ପ୍ରକାର ଡାଟା ତାଙ୍କ ଯେଉଁ ଓକିଲ ଯାଇଥିଲା ଏପି ସିଂ ତାଙ୍କୁ ପ୍ରୋଭାଇଡ଼ କରାଯାଏ ନାହିଁ, ଯାହାଫଳରେ କି ସେ ମର୍ସି ପିଟିସନ୍ ବେଳେ ସବୁ ଫାଇଲ୍ ସବୁ ଡାଟା ପ୍ରେସିଡେଣ୍ଟକୁ ଦେଖାଇ ପାରିନାହାନ୍ତି। ସେଇଥିପାଇଁ ପ୍ରେସିଡେଣ୍ଟ ମେ ବି ତାଙ୍କୁ ଠିକ୍ଠାକ୍ ବୁଝିପାରିନାହାନ୍ତି, ଯାହାଫଳରେ କି ତାଙ୍କ ମର୍ସି ପିଟିସନ୍ ଯେଉଁ କ୍ୟାନ୍ସଲ୍ ହୋଇଯାଇଥିଲା। ଆଜି ସୁପ୍ରିମକୋର୍ଟର ଡିସିସନ୍ ଥିଲା, ନୋ ଡାଉଟ୍ କେସ୍ ଚାଲିଛି, କ'ଣ ହେବ କ'ଣ ନାହିଁ ଜଣା ନାହିଁ, ବୋଧେ 3-4 ସୁଦ୍ଧା ଫାଇନାଲ୍ ରେଜଲ୍ଟ ପଳେଇ ଆସିଯିବ। ମୁଁ ଆପରେ ଅପଡ଼େଟେଡ଼୍ ଭିଡ଼ିଓ ଗୋଟେ ଆପଣଙ୍କ ପାଇଁ ନେଇକି ଆସିବି। ଓକେ, ଯଦି ଆପଣ କିଛି କମେଣ୍ଟସ୍ ଦେବାକୁ ଚାହିଁବେ ଆପଣ ନିଶ୍ଚିତ ଲେଖିପାରିବେ। ରଖୁଛି, ନମସ୍କାର।